ବିଜେଡ଼ିର ମିଶନ ଦକ୍ଷିଣ ସକ୍ସେସ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରଚଣ୍ଡ ଶଙ୍ଖନାଦ, ସବୁଠି ନବୀନ ଲହର, ସବୁଠି ବିଜେଡ଼ି ଜାଲୁଆ। 28ରୁ 24 ବିଧାନସଭା ଆସନ ପୁଛି ନେବ ବିଜେଡ଼ି। ଗତକାଲି ନିର୍ବାଚନ ସରୁ ସରୁ ଆଜି ଏଭଳି ଭବିଷ୍ୟବାଣୀ କରିଛନ୍ତି ବରିଷ୍ଠ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ସାରା ରାଜ୍ୟରେ ଜୋସ୍ ଖେଳାଯାଇଛି ନବୀନ ଲହର। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ଆସନରୁ ବିଜେଡ଼ି ଅତିକମ୍ରେ 24 ଆସନରେ ବିଜୟୀ ହେବ। ଏହାଛଡ଼ା କଂଗ୍ରେସ ସହ 2 ଓ ବିଜେପି ସହ 1 ଆସନରେ ଟକ୍କର ହେବ। ଲୋକସଭା ନିର୍ବାଚନରେ ବି ବିଜେଡ଼ି 2019 ଅପେକ୍ଷା ଯଥେଷ୍ଟ ଭଲ କରିବ। ଫାର୍ଷ୍ଟ ଫେଜ୍ରେ ମୁଁ ଫର୍ମଲି କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି। ଇନ୍ 2 ସିଟ୍ସ ଦେର୍ ଇଜ୍ କମ୍ପିଟିସନ୍ ୱିଥ୍ କଂଗ୍ରେସ ଆଣ୍ଡ 1 ସିଟ୍ ଆର୍ ଇଟ୍ସ କମ୍ପିଟିସନ୍ ୱିଥ୍ ବିଜେପି। ଦାଟ୍ସ ହାଉ ଇଟ୍ ଇଜ୍। ସେପଟେ ପୁଣି ବିଜେପିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଣ ମାରିଛନ୍ତି ପାଣ୍ଡିଆନ। ପୁଣି ପ୍ରଶ୍ନ କରିଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। ଦଳର ଶୀର୍ଷ ନେତୃତ୍ୱକୁ କଟାକ୍ଷ କରି କହିଛନ୍ତି ବିଜେପି ହାଇକମାଣ୍ଡ କଲଚରକୁ କୋଳେଇ ବସିଛି। କଂଗ୍ରେସ ଭଳି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଲ୍ଲୀର ହାଇକମାଣ୍ଡ ହିଁ ନିଷ୍ପତ୍ତି ନେବେ। ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ସେ ଓଡ଼ିଶା ପାଇଁ ନୁହେଁ, ବରଂ ହାଇକମାଣ୍ଡଙ୍କ ପାଖରେ ଉତ୍ତରଦାୟୀ ରହିବ। ହେଲେ ଏଭଳି ଚିଠା ନେତା ଓଡ଼ିଶାବାସୀଙ୍କୁ ଦରକାର ନାହିଁ। ଯଦି ଦମ ଅଛି ତେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ ବୋଲି ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାଇକମାଣ୍ଡ ଡିସାଇଡ୍ କରିବେ, କଂଗ୍ରେସ ଲିଡରସିପ୍ ଭଳିଆ ହାଇକମାଣ୍ଡ ଡିସାଇଡ୍ କରିବେ। ସେ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବେ ସେ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ, ହାଇକମାଣ୍ଡ ପାଇଁ ଉତ୍ତରଦାୟୀ ରହିବେ। ସେ ଓଡ଼ିଶାର ହକ୍ ପାଇଁ ଲଢ଼ି ପାରିବେ ନାହିଁ, ହାଇକମାଣ୍ଡ ଯେଉଁ ବି କହିବେ ସେ ଅନୁସାରେ କରିବେ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି କାମ କରିପାରିବେ ନାହିଁ, ରାଜନୀତି କରିବେ। ଆହୁରି 5 ବସିଥିଲେ ସେ ଭିତରୁ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ସେ ଆହୁରି 4 ତାଙ୍କ ଜଣଙ୍କ ବିରୋଧରେ ଲାଗିବେ, ଓଡ଼ିଶାକୁ 25 ପଛରେ ନେଇଯିବେ। କହୁଛନ୍ତି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଗଲା, 26 ହେଇଗଲା, ଆପଣଙ୍କ ଦମ ଅଛି ତ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ, 10 ହେଲା ଆପଣ ବି କହୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଅନ୍ୟପଟେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଗୁଜବ କରି ସାର୍ଟିଫିକେଟ୍ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୁଜବ କରିବା ବୈଜୟନ୍ତଙ୍କ ପୁରୁଣା ଅଭ୍ୟାସ। 2014ରୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ଏପରି କହି ଆସୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ଗୁଜବ ମୁଖାକୁ ପଦାରେ ପକାଇ ସାରିଛନ୍ତି। ବୈଜୟନ୍ତଙ୍କ ଭଳି ଜଣେ ଅଶାଳୀନ ଓ ଅଭଦ୍ରଭାଷୀଙ୍କୁ 2019 ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେଇଥିଲେ, ଏଥର ବି ଆହୁରି ଅଧିକ ଭୋଟରେ ହରାଇବେ। ରାଜନୀତିର ଭିନ୍ନ ଭାଷା ରହିଛି, ହେଲେ ବ୍ୟକ୍ତିଗତ ସ୍ତରକୁ ଯାଇ ନବୀନଙ୍କ ଭଳି ଜଣେ ମହାନାୟକଙ୍କୁ ନେଇ ଗୁଜବ କରିବା ଭଲ ନୁହେଁ, ଏଥିରୁ ଦୂରେଇ ରହିବାକୁ ବୈଜୟନ୍ତଙ୍କୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। କେନ୍ଦ୍ରପଡ଼ାର ପାର୍ଲିମେଣ୍ଟ ପ୍ରାର୍ଥୀ ସେ ଯେଉଁଭଳି ଭାବରେ ଅଶାଳୀନ କଥା, ଅଭଦ୍ର ଭାଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବ୍ୟବହାର କରିକି ଆସିଛନ୍ତି। 2015-16 ଗୁଜବ କରିକି ଟ୍ରାଏ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ, ସବୁବେଳେ ଗୁଜବ କରିକି ଆସିଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣ 2014 କହିକି ଆସିଛନ୍ତି। କେନ୍ଦ୍ରପଡ଼ାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ଆପଣ କାହାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ନିଜ ସ୍ୱାର୍ଥ କି କେନ୍ଦ୍ରପଡ଼ାବାସୀଙ୍କର ସ୍ୱାର୍ଥ। ଗତଥର ଯେଉଁ ବି ମାର୍ଜିନ୍ରେ ଆପଣଙ୍କୁ ବିଦାୟ କଲେ, ଏଥର ଆହୁରି ଅଧିକ ମାର୍ଜିନ୍ରେ ବିଦାୟ କରିବେ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟ୍ଲିଷ୍ଟ ଗୁଜବ କରିବାକୁ ଛାଡ଼ନ୍ତୁ। ପାଣ୍ଡିଆନଙ୍କ ପ୍ରଥମ ପର୍ଯ୍ୟାୟ ଫଳାଫଳ ଆକଳନ ବିରୋଧୀଙ୍କ ନିଦ ହଜାଇ ଦେଇଥିବା ବେଳେ ଶାଣିତ ଆକ୍ରମଣ ବିଜେପି ଶୀର୍ଷ ନେତୃତ୍ୱଙ୍କ ଟେନସନ୍ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।